सी इट्स स्पोंसर पारोस इंडिया का बेस्ट वाटर टैंक्स एवं पाइप जजना सुरक्षित को आपन को स्वागत करछी मधुगा आशीष ब्लॉग हातेवा पई बीजेडी रो बळो प्रयोग आ कहा को अस्त्र करिछंती प्रशासन और mm. पुलिस अधिकारी मानु को पुलिस बाबू को जो घटना घटी नियाली रे ए दस दिन भितर दिदीटा घटना जो विश विजे विडिओ भूं जी जीति हरियाणा चेषा करूँ इन आज ये जो सामान भोट शासक दल प्रार्थी अच्छा जितने परोट को नायब सरपंच रचन कच करद प्रतिपक्ष भोट को जहाँ को लेकिन उत्तेजना प्रकाश पाई खाली से ये नुह तारा प्रसाद बाहन प्रति कंग्रेस विधायक सांघा के अभोग आज पुलिस धमका अस्तरंगर भी से भी कथा आसी जो पुलिस धमका जे गंजे चोरा चलाण मिछ केस ए दबू एसबू ये हूँ जे ब्लक हत्या सेम टपिक सबुज प्रशासन सबुज पुलिस

ଯେଉଁ ବି ଡିଓ ଅଛନ୍ତି ବି ଡିଓ ମହାଶୟ ସେ କେମିତି ଶାସକ ଦଳର ଏଜେଣ୍ଟ ଭଳିଆ କାମ କରୁଛନ୍ତି ରାଜ୍ୟବାସୀଙ୍କୁ ଜଣାନ୍ତୁ ନମସ୍କାର ଆଜ୍ଞା ମୁଁ କଣ୍ଟାପଡ଼ା ବ୍ଲକର ଆଠ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ତେଣୁ କରିକି ଆମର କଣ୍ଟାପଡ଼ା ବ୍ଲକର ଯେଉଁ ବିଧାୟକଙ୍କ ଇଙ୍ଗିତରେ ଯେଉଁ ଚାଲିଛି ବିଜେଡ଼ି ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ତାଙ୍କ ଇଙ୍ଗିତରେ ଆଜି ତାଙ୍କ ଶାସନ ଭାର ଟଳିଯାଉଛି ତାଙ୍କର ବି ଡିଓ ମହାଶୟ ସନ୍ତୋଷ ପତି ତାଙ୍କର ହାତ ବାହାରି ସାଇଛନ୍ତି ଶାସନ ହାତ ବାହାରି ସାଇଛନ୍ତି କାରଣ ବିଜେଡ଼ି ବିଧାୟକ ଆଜି ତାଙ୍କ ଗୋଡ଼ ତୋଳୁ ମାଟି ଖସିଯାଉଛି ଯାହାଫଳରେ କି ସମିତି ଖସିଯାଉଛି ଦୁଇ ଦୁଇଟା ସମିତି ଚାଲିଯାଉଛି ନିଆ ନିର୍ବାଚନ ମଣ୍ଡଳୀରୁ ଆଜି ଆମର ଗତ ଆଠ ତାରିଖ ଦିନ କଟାପଡ଼ା ବ୍ଲକର ନଅ ନମ୍ବର ଜୋନ୍ର ଉରାଡ଼ା ପଞ୍ଚାୟତର ସଉଦାମିନୀ ରାଉତ ବିଜେପି ସମର୍ଥିତ କ୍ୟାଣ୍ଡିଡେଟ୍ ଆମର ସମିତି ସଭ୍ୟା ପ୍ରାର୍ଥିନୀ ସଉଦାମିନୀ ରାଉତ ସିଏ ଶହେ ଚଉସ୍ତରି ଖଣ୍ଡ ଭୋଟରେ ଜିତିଥିଲେ କିନ୍ତୁ ତାଙ୍କ ସାଙ୍ଗରେ ବିଜେଡ଼ି ସମର୍ଥିତ ଥିଲେ ଆମର କୈକେଇ ମହାପାତ୍ର ଯିଏକି ବିଜେଡ଼ି ସମର୍ଥିତ ସମି ସମିତି ଥିଲେ ତେଣୁ କରିକି ସିଏ ଯେତେବେଳେ ହାରିଯାଇଥିଲେ ଏଡ଼ା ମାଇକି ମଧ୍ୟ ପ୍ରଚାର ହୋଇଥିଲା ଯେତେବେଳେ ଡିକ୍ଲେସନ୍ ହେଇଥିଲା କାଉଣ୍ଟି କି ପ୍ରଶାସନ ମାଧ୍ୟମରେ ପ୍ରଚାର ହୋଇଥିଲା ସମସ୍ତେ ଶୁଣିଥିଲେ ଏବଂ ତାଙ୍କର ଏଜେଣ୍ଟ ମଧ୍ୟ ଲେଖିକି ନେଇଥିଲେ କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଠ ତାରିଖରେ ତାଙ୍କର ଆମର ବିଜେଡ଼ିର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ଇଙ୍ଗିତରେ ଏଗୁଡ଼ା ଗୋଟେ ବିରାଟ ଚକ୍ରାନ୍ତ ଚାଲିଥିଲା ସେ ଚକ୍ରାନ୍ତ ଯାହାକି ସଫଳ ହୋଇପାରିନାହାନ୍ତି ବିଜେଡ଼ିର ହାତ ବାହାରିସିଛନ୍ତି ଆମର ଆମର ବି ଡିଓ କଣ୍ଟାପଡ଼ା ବିଡ଼ିଓ ସରପଞ୍ଚ କ'ଣ ହେଲା ସରପଞ୍ଚ ଆଜି ନ୍ୟାୟ ସରପଞ୍ଚରେ ଆମର ପାଟସୁନ୍ଦରପୁର ମୋ ଜୋନ୍ର ପାଟସୁନ୍ଦରପୁର ବଡ଼ ପାଟସୁନ୍ଦରପୁର ପଞ୍ଚାୟତରେ ନ୍ୟାୟ ସରପଞ୍ଚରେ ଆଜି ସେହି ପ୍ରକାର ଘୋଟଲା କରିଛନ୍ତି କ'ଣ ନା ଆମର କାଲି ଆମର ବି ଡିଓ ମହାଶୟ ଏବଂ ଜିପି ଓ ମହାଶୟଙ୍କୁ ଭେଟିଥିଲେ ଆମ ସେ ପଞ୍ଚାୟତର ଆମର ଯିଏ ସମିତି ସଭ୍ୟ ଅଛନ୍ତି ଜିତେନ୍ଦ୍ରନାଥ ବରାଳ ଏବଂ ସଂଗ୍ରାମ ପଟ୍ଟନାୟକ ଏବଂ ଆମର ଦିଲୁ ରାଉତରାୟ তো সে আলোচনা করে বর্তমানে আমার দশ অজেপি রশ জন ওয়ার্ড মেম্বর জিতি এবং নজন বিজেডি সমর্থিত ওয়ার্ড মেম্বর অনেক এটি যা বেলে আমার বিজেপি সমর্থিত ন্যায় সরপঞ্চ পাইব হকদার হচ্ছে সেখানে আমার আমার জিপিও ম্যাডাম দেবস্মিতা পড়া এবং সন্তোষপতি সেটি কালি সন্ধ্যাসুদ্ধা আলোচনার আলোচনা ভাগর ভাগ ছিড়া যে সেটি আমার ওয়ার্ড মেম্বর দেবে ভোট কিন্তু সেটি আসঞ্চকর ভোট ছিড়ন কারণ সরপঞ্চ দেবে কমান স্মান হলে সে ভোটটা পকাইবে প্রোজিত কার্যক্রম হল যা ফলে আজ সকাল যেত ভোটিং কার্যক্রম হয়েছিল সরপঞ্চ প্রার্থিনী প্রথমে ভোট দিয়েছিল সেই কথা কু উত্তেজনা হয়েছিল উত্তেজনা পরে বর্তমানে সেটি ভোট নাকচ ডাক দিলে

ଏଠି ନାୟବ ସରପଞ୍ଚ ନିର୍ବାଚନରେ ନିଜେ ବିଡ଼ିଓ ନାକଚ କରିଦେଉଛନ୍ତି ଏବଂ କନ୍ସପିରେସିରେ ବିଡ଼ିଓ ସାମିଲ ହେଉଛନ୍ତି ଶାସକ ଦଳ ପାଇଁ ସୁପ୍ତ ଶତପଥୀ ଦେଖନ୍ତୁ ଓଡ଼ିଆରେ ଗୋଟେ କଥା ଅଛି ଯେ ଯାହାକୁ ଆପଣ ଅଭିଯୋଗ କରିବେ ଯାହା ପାଖରେ ଯାଇ ଫେରାଦ ହେବେ ତାକୁ ଯଦି ପ୍ରତିପକ୍ଷ ଲୋକ ସ୍ୱାମୀ ରୂପେ ଗ୍ରହଣ କରିଥାନ୍ତି ତାହେଲେ ସେ ଫେରାତର କିଛି ମୂଲ୍ୟ ରହିବନି ଆଜ୍ଞା ମୁଁ ମାର୍ଜିତ ଭାଷାରେ ତାକୁ କହିବ ଆଜ୍ଞା ସାରା ଓଡ଼ିଶାରେ ବର୍ତ୍ତମାନ ନିର୍ବାଚନ ଏମିତିଆ ଏମିତିଆ ପରିସ୍ଥିତିର ସମ୍ମୁଖୀନ ହୋଇଛି ଏଇ ନିକଟରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା ଯାହାର ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଜିଲ୍ଲା ପରିଷଦ ମୁଖ୍ୟ ଚେୟାରମ୍ୟାନ୍ ନିର୍ବାଚିତ ହେବେ ସମିତି ଚେୟାରମ୍ୟାନ୍ ନିର୍ବାଚିତ ହେବେ ନାୟବ ସରପଞ୍ଚ ଯାହା ଆପଣ କହୁଛନ୍ତି ଇଏ ନିର୍ବାଚନ ବର୍ତ୍ତମାନ ଓଡ଼ିଶାରେ ଆପଣ ଯଦି ଦେଖିବେ ଏଇଟା ଗୋଟେ ପୁରା ପ୍ରହସନରେ ପରିଣତ ହୋଇଛି କାହିଁକି

କିନ୍ତୁ କଥା ହେଉଛି ଆପଣ ଯାଇଁ ଯାଇଁକି ଜଣେ ସାଧାରଣ ଲୋକ ୟା ବିରୁଦ୍ଧରେ ଯଦି କିଛି କରିବାକୁ ଚାହିଁବ କିଛି ସଲ୍ୟୁସନ୍ କରିବ ଖୋଜିବାକୁ ଚାହିଁବ କାହା ପାଖକୁ ଯିବ ପୋଲିସରେ ଯାଇ ଅଭିଯୋଗ କରିବ ଜିଲ୍ଲା ପ୍ରଶାସନ ପାଖରେ ଯାଇ ଅଭିଯୋଗ କରିବ ସେମାନେ କିଛି ଶୁଣୁନାହାନ୍ତି ଆପଣ ଭାବିଲେ ଗୋଟେ ଗାଁର ଗୋଟେ ସାଧାରଣ ଲୋକ ସେ ପଞ୍ଚାୟତ ସମିତିର ମେମ୍ବର ବି ଇଲେକ୍ଟେଡ଼ ହୋଇଥାନ୍ତୁ ଯେତେବେଳେ ଏଇ ପ୍ରକାର ଘଟଣା ହେଉଛି ଯାହା ଆପଣ ଦେଖାଇଲେ ବର୍ତ୍ତମାନ କିଛି ସମୟ ଆଗରୁ ସେ କାହା ପାଖକୁ ଯିବେ ତେଣୁ ସେଇଥିଲାଗି ମୁଁ କହିଲି ଇଏ ନିର୍ବାଚନ ଓଡ଼ିଶାରେ ଗୋଟେ ଟୋଟାଲ ପ୍ରହସନରେ ପରିଣତ ହୋଇଛି କାହିଁକି ପ୍ରହସନ ହୋଇଛି କାହିଁକି ଏ ପ୍ରକାର ମାଡ଼ଗୋଳ ହେଉଛି ଆଜିର ଘଟଣା ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ରେ ଏବଂ ଅନ୍ୟାନ୍ୟ ଚ୍ୟାନେଲ୍ରେ ମଧ୍ୟ ଦେଖାଉଛି ଯେଉଁ ସମିତି ଚେୟାରମ୍ୟାନ୍ ଇଲେକ୍ସନ୍ ହେବ ଆଗକୁ ସେଥିପାଇଁ ମାନେ ବନ୍ଧୁକରେ ଗୁଳି ଫୁଟେଇବା ପର୍ଯ୍ୟନ୍ତ ହିଂସାକାଣ୍ଡ ଗଲାଣି ଆପଣ ଭାବିଲେ କ'ଣ ସେ ଚେୟାରମ୍ୟାନ୍ ଜଣେ କିଏ ହେବ ସେ ବିଜେଡ଼ି ଦଳରେ ହୁଅନ୍ତୁ କି ବିଜେପି ଦଳରେ ହୁଅନ୍ତୁ ସମର୍ଥିତ ଦଳରେ ହୁଅନ୍ତୁ କି କଂଗ୍ରେସ ଦଳରେ ହୁଅନ୍ତୁ ଏଥିପାଇଁ ଯାଇକି ହିଂସାକାଣ୍ଡ ବନ୍ଧୁକ ସ୍ତରରେ ପହଞ୍ଚିଲାଣି ବନ୍ଧୁକ ବ୍ୟବହାର ମଧ୍ୟ ହେଲାଣି ଜଗତସିଂହପୁରରେ ସେମିତି ହେଇଛି କିଡ଼ନାପିଂ ଘଟଣା ମଧ୍ୟ ହେଇଛି କୋରାପୁଟ କଥା ବର୍ତ୍ତମାନ ଆପଣ ଶୁଣୁଥିଲେ ସେଠିକାର ବିଧାୟକ ଯାହା କହୁଥିଲେ ବର୍ତ୍ତମାନ ମାନେ ମୁଁ ସେଇଥିଲାଗି କହିଲି ଏ ନିର୍ବାଚନରେ ସାମାନ୍ୟତମ ସ୍ୱଚ୍ଛତା ରହୁନି ଏବଂ ଯେଉଁମାନେ ଏହାକୁ ଠିକ୍ ଭାବରେ ପରିଚାଳନା କରିବାର ଦାୟିତ୍ୱ ଯାହାଙ୍କ ଉପରେ ନ୍ୟସ୍ତ ସବୁଠୁ ବିଡ଼ମ୍ବନା ହେଉଛି ସେମାନେ ଦେଖିକିରି ନ ଦେଖିଲା ଭଳିଆ ଆଉଛନ୍ତି ସେଇଥିଲାଗି ଯେତେବେଳେ ସାଧାରଣ ଲୋକଟି ଯାଇକିରି କାହା ପାଖରେ ଗୁହାରି କରୁଛି କିଛି ଅନ୍ୟାୟର ସଲ୍ୟୁସନ୍ ଖୋଜୁଛି କିଛି ନ୍ୟାୟ ଖୋଜୁଛି ଅଭିଯୋଗ କରିବାକୁ ଯାଉଛି ସେ କିଛି ପାଉନି ଆକ୍ଚୁଆଲି ଓକେ যে কথা সীত শতপথী কৌন যে বরিষ্ঠ সাংবাদিক যে কাহাকু জাহাকু গুহারি করব যদি সে গুহারি কাহু করি এবং এ বিডকর আমি খবর প্রসারণ করলু এই যে বিবর এই অভিযোগ আসছিল যে জনে নির্বাচিত হয়েছিল আউ জন না সে নোটিফিকেসনে আজ জন বাহার করেদ ত্রুটি লাতবে ঘেউ কে কহিলেন যে ত্রুটি থাকে आम सहित ठाकुर रंजित दास जोड़े राजीव पट्टनायक कंग्रेस नेता सुत तो पट्टायक आपको रक्शन आवाप चाहिए तारा प्रसाद बहुनपति अभिया आज पुलिस अस्तरंग जाइकाच अस्तरंगरू अ आसुँचक कारना में भी आपड़ा देखिले ये सबू ब्लक ब्लक कब्जा करने शासक दल रड़ षड़ आज प्रशासन पुलिस भी सामिल ଆଜି ଆପଣ ଯେଉଁ ବିଷୟବସ୍ତୁ ରଖିଛନ୍ତି ସବୁଜ ପ୍ରଶାସନ ଯିଏ ବି ଏ ବିଷୟବସ୍ତୁଟିକୁ ବାଛି ମୁଁ ଧନ୍ୟବାଦ ଦେବାକୁ ଚାହିଁବି ସାରା ଓଡ଼ିଶାରେ ଯେଉଁ ବିଷୟରେ ଲୋକମାନେ ସାଧାରଣ ଲୋକଠୁ ଆରମ୍ଭ କରି ବୁଦ୍ଧିଜୀବୀମାନେ ଚର୍ଚ୍ଚା କରୁଛନ୍ତି ଯେ ପ୍ରଶାସନ ବର୍ତ୍ତମାନ ସବୁଜ ରଙ୍ଗରେ ନିଜକୁ ଲେପି ସାରିଛି ଆପଣ ସେ ବିଷୟବସ୍ତୁ ରଖିଛନ୍ତି ଧନ୍ୟବାଦ ଗୋଟିଏ କଥା କହିବାକୁ ଚାହିଁବି ପୂର୍ବରୁ ମଧ୍ୟ ନଜିର ଅଛି ଯେ ସରକାରୀ ଦଳ ସରକାର ଯେଉଁ ଦଳର ଥାଉନା କାହିଁକି ପୋଲିସ ପ୍ରଶାସନ କେଉଁଠି ନା କେଉଁଠି ତାଙ୍କ ପ୍ରତି ଏକ ମନ ମାନେ କୋହଳ ମନୋଭାବ ରହେ କିନ୍ତୁ ଚଳିତ ବର୍ଷ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆମେ ଦେଖିଲେ ସେ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ଯେଉଁମାନେ ଜିଲ୍ଲା ସଭାପତି ଯେଉଁମାନେ ତାଙ୍କର ଅଫିସ୍ ବିୟର ସେମାନେ ଯଦି କୋଡ଼ିଏ ପରସେଣ୍ଟ ଦାୟିତ୍ୱ ନେଇଥିଲେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ଅଶୀ ଭାଗ ଦାୟିତ୍ୱ ଜିଲ୍ଲାର ପ୍ରଶାସନିକ ସ୍ତରରେ ଆଇ ଆଇ ସି ହୁଅନ୍ତୁ এস ডিপিও বিডিও হুতু তহসিলদার হুয়ু কিংবা কোটি কলেকটর সব কলেকটর হুয়ু এমানে প্রত্যক্ষ ভাবে পরোক্ষ ভাবে পঞ্চায়েত নির্বাচন কু কণ্ডক্টুলে যদি কেউ লোক ବିଜୁ ଜନତା ଦଳକୁ ସମର୍ଥନ କରୁନି ସେ ଲୋକାଲ୍ ଥାନାର ଆଇଆଇସି ଡାକି ତାଙ୍କୁ ଡରାଇ ଧମକେଇକି କେମିତି ବିଜୁ ଜନତା ଦଳକୁ ଭୋଟ ପଡ଼ିବ ସେ ବ୍ୟବସ୍ଥା କରୁଥିଲେ କେଉଁଠି ବିଡ଼ିଓ କାହାର ଭତ୍ତା କାଟିଦେବେ କାହାର ଇନ୍ଦିରାବାସ କାଟିଦେବେ କହିକି ତାଙ୍କୁ ଡରାଇ ଧମକେଇକି ତାଙ୍କର ଭୋଟ ସପକ୍ଷରେ ପକାଉଥିଲେ ତ କଥା ଏଠି ଉଠୁଛି ଯେଉଁ ଜନମତର କଥା କହୁଛନ୍ତି ଯେଉଁ ବିଜୁ ଜନତା ଦଳର ନେତାମାନେ ଆଜି କହୁଛନ୍ତି ଯେ ବିଜୁ ଜନତା ଦଳକୁ ନବୀନ ବାବୁଙ୍କୁ ଓଡ଼ିଶାବାସୀଙ୍କର ଜନମତ ମିଳିଛି ମୁଁ ତ କହିବି যে এইটা জনমত নুহ বাহু বাহুবল সমস্ত কোটি না কোটি বিযোগ করতে কিন্তু যেভাবে ভাবে প্রশাসন কু বিজু জনতা দলর সরকার বিনিয়োগ করছে জিতিপা তা নিহতি রূপে নিন্দনীয় ঘটনা মু আপনার আগে গোটি এগাম্পল কোবি আপনার যে কথা এবার কহলে যে বর্তমান যে পঞ্চায়েত সমিতি গঠনকুনেক যেভাবে ভাবে ঘোড়া ব্যাপার চালছি যেভাবে ভাবে পুলিশ মানে তাঁকর বন্ধুক দেখ ক্যাণ্ডিডেট মানুষ কিডনাপ কলা ভেয়া উঠেকি নিয়েকি যাচ্ছেন মু গোটি কথা কবি যে আপনার পূর্ব দেখে যে ইয়ে হোক বিজু জনতা দলর ক্যাণ্ডেট ইয়ে কংগ্রেস দলর ক্যাডিডেট ইয়ে হচ্ছে বিজেপি র্যাণ্ডিডেট এথর চলিত বর্ষর পঞ্চায়েত নির্বাচন আপনার সব জেলার প্রায় পঞ্চায়েত আপনার দেখি আউ গোটি নয় প্রার্থী আসুত কণ না ইয়ে হচ্ছে থার্ড ফ্লোর সমর্থিত প্রার্থী ଆଜ୍ଞା ଥାର୍ଡ ଫ୍ଲୋର ସମର୍ଥିତ ପ୍ରାର୍ଥୀ ମାନେ କଣ ନା ଯାହା ପଛରେ ଥାର୍ଡ ଫ୍ଲୋର ରେ ଥିବା ଲୋକମାନଙ୍କର ଆଶୀର୍ବାଦ ଅଛି ହାତ ଅଛି ସେମାନଙ୍କୁ ଲୋକାଲ ଆଇଆଇସି ଏସ୍ ଡି ପୁଅ ହୁଅନ୍ତୁ କିମ୍ବା ବିଡିଓ ତହସିଲଦାର ହୁଅନ୍ତୁ

যি স্কুল ঘৰ চবুজ কৰিব পোল চবুজ কৰিব ইলেক্ট্ৰিক লাইট দেখুজ হৈছিল আপোনাৰ পানী টাংকি সবুজ হৈ আপোনৰ চৰকাৰী অফিচ গুড়া সবুজ হৈ কিন্তু আকৌ যে অফিচৰ মানে দি কিন্তু সেই বজেট নাই বজেট ৰাজ্য চৰকাৰ কোনো কৰি নবুজ হৈছিল কিন্তু সেইভাৱ ভাৱে এই যি বাবু মানে अछंदी मु रिपीट रिपिट करू जा राजीव बाबू कहले जाराम मु रिपीट करू चुन्ही ऑफिसर माने ए दुई प्रकार अछंदी गोटे हला ऑफिसर जे सेंट्राल डिशन आ गोटे ऑफिसर अछि पुल करा अशी माने पुश करा पूस माने डीसिसन गुराय जोडा राजीव बाबू कहले जे रो फ्लोरु कैंडिडेट पुश करा करेस समिती दुई प्रकार जे मन वेळे सी कंप्रमाईज करू प्रेसर कराव ऑफिसर माने बहुत ऑफिसर अफिसर ओडिसा रे जो मी सबुज कळे बळे कौशल रे ट्रान्सफर हो भिज हो अन्यन्य कथा को आज विजू जनता दल रे सरकार सबुज सरकार आज सबुज करिक कौठी आज अफिसर म हात करू किछि दिन भितरे अनेक सेंट्रलाइज डिशन गुडाक पुस करुन जोडा की बाध्य विडीओ hmm. न बाध्यमे आपण देखुन डेली पेपरे ये विजिलेंस रेड hmm. ये आहे पनिशमेंट दिया द्या या ट्रान्सफर करा या जबरदस्त बीआरएस बिर एसला ये पोच कण ये पोचर हा कारण जे सेंट्रलाइज कथा आमके सेंट्रालज कथागुडाके मूना त्या विरुद्ध ନାଲି ଆଖି ଦେଖାଯାଉଛି ତାଙ୍କୁ ରାସ୍ତା ଦେଖାଯାଉଛି ତୁମେ ଯଦି ବିଜୁ ଜନତା ଦଳର ବା ସବୁଜ ଦଳର କଥା ମାନିବନି ଆପଣଙ୍କୁ ଏଭଳି ରାସ୍ତା ଦେଖେଇ ଦିଆଯିବ ସେଥିପାଇଁ ଆଜି ଏସବୁର ସଫର କିଏ ହେଉଛି ନା ସାଧାରଣ ଜନତା ସଫର ହେଉଛି କାହିଁକି ନା ତଳେ ଥାନାଟା ଅଛି ସେ ଥାନାରେ ଆଜି ଦରମା ପାଉଥିବା ଯେ ଓଡ଼ିଶାର ଜନସାଧାରଣ ଦରମା ପାଉଥିବା ବ୍ୟକ୍ତିଟିଏ ସେ ଥାନାରେ ଡିସିସନ୍ ଦେଇପାରନ୍ତି କାହିଁକିନା ବିଧାୟକ ମନ୍ତ୍ରୀ ଏବଂ ଥାର୍ଡ଼ ଫ୍ଲୋର୍ ଏ ସମସ୍ତଙ୍କର ପ୍ରେସର ରହୁଛି ତା ଉପରେ ଯେଉଁଠିକି ସିଏ କହୁଛି ଉପରୁ ମୋର ପ୍ରେସର ଆସୁଛି ଆଉ ଯିଏ ବିଡ଼ିଓ ବାଲିରୁ ପଇସା ଆଣୁଛି ଯିଏ ଯେ ତହସିଲ ବାଲିରୁ ପଇସା ଆଣୁଛି ଜବରଦସ୍ତ ଜମିରୁ ବିଡ଼ିଓ ଏ ଯେଉଁ ବିଲ୍ଡରମାନେ ନେଉଛନ୍ତି ଏ ସମସ୍ତଙ୍କଠୁ বা পলিটিকাল যদি ধমকে সমস্ত অক্টি কৰি যি মানিব

ଗଲୁ ବି ବିଡ଼ିଓ ଗଲାପରେ ଆଜି ସକାଳ ସେ କଥାକୁ ପରିବର୍ତ୍ତନ କରିଛନ୍ତି କାରଣ ସେ କହିଥିଲେ କାଲି ଏସବୁ ବିଧାୟକଙ୍କ ଇସାରାରେ ବିଡ଼ିଓ କାମ କରୁଛନ୍ତି ବିଜେଡ଼ି ବିଜେଡ଼ି ଇସାରାରେ ଆମ ବିଡ଼ିଓ ସନ୍ତୋଷପତି ସେ ସେଠି କାମ କରୁଛନ୍ତି ଓକେ ହାତ ବାହାରି ସେ ହେଇଛନ୍ତି ଓକେ ସେ ତ ରାଜାରାମ ଶତପଥୀ ଆପଣଙ୍କର ଆକ୍ସନ୍ ହେବା ପାଇଁ ଚାହିଁବି ଆପଣ ବହୁ ବର୍ଷ ଧରିକି ରାଜ୍ୟ ରାଜନୀତିକୁ ଦେଖିଛନ୍ତି ପ୍ରଶାସନିକ କଳ କେମିତି କାମ କରୁଛନ୍ତି ତାକୁ ବି ଦେଖିଛନ୍ତି ଏଇ ଯେଉଁ ଅଭିଯୋଗ ଆସୁଛି ଯେ ব্যৱহাৰ হ'ব এাসক দলৰ এতিয়া ভয় কাই বিধানসভাৰে এজল্ট কৰ অধিক জিলা পৰিষদ জিতিলে সব কওঁ বাৰু কৰিছো সমস্তে আমুক সমৰ্থন কৰো ভয় কেইকি ভয় হ'ল যে চৰকাৰী চাকি কৰি থাকে তো নানা প্ৰকাৰ ভয় তাই সৃষ্টি কৰা যায় বহু সময়ত মিছ মকদমা কৰি দিয়া যায় ଭିଜିଲାନ୍ସ ବିଭାଗକୁ ବ୍ୟବହାର କରାଯାଏ ତାଙ୍କ ନାଁରେ ମିଛ ମକଦ୍ଦମା କରିବା ପାଇଁ ତାଙ୍କ ଘରେ ପଶିକିରି ରେଡ଼୍ କରିଦେବେ ସେଥିରୁପ ସେ ଲକ୍ଷ ଦୁଇ ଲକ୍ଷ ଟଙ୍କା କିଛି ସମ୍ପତ୍ତି ପାଆନ୍ତୁ ବା ନ ପାଆନ୍ତୁ ଆଗେ ଗୋଟେ ବହୁତ ସମୟରେ ଆପଣ ଲକ୍ଷ୍ୟ କରିଥିବେ ଭିଜିଲାନ୍ସ ରେଡ଼୍ ହେଇଗଲା ମାନେ ଖବରକାଗଜରେ ବହୁତ ଜୋରରେ ବାହାରିବ ଟେଲିଭିଜନରେ ତାକୁ କୁହାଯିବ ଏବଂ ସବୁ ଲୋକଙ୍କର ତୁରନ୍ତ ଗୋଟେ ଧାରଣା ହେଇଯିବ ଏ ଜଣେ ଖରାପ ଲୋକ ଏ ଜଣେ ଦୁର୍ନୀତିଗ୍ରସ୍ତ ଲୋକ ପ୍ରକୃତରେ ସେ କ'ଣ ଦୁର୍ନୀତି କରିଛନ୍ତି ତାଙ୍କର କେତେ ଦୁର୍ନୀତି ବାହାରିଲା ଇଏ କିଛି ନାହିଁ ଆଗେ ପ୍ରଚାର ତ ହେଇଗଲା ଆଉ ମୁଁ କିଛି ବହୁତ ସମୟ ବହୁତ ଆଗରୁ ମଧ୍ୟ କହିଛି ଆପଣଙ୍କର ମନେଥିବ ନଳିନୀ ମହାନ୍ତି ଥିଲେ ବିଜୁ ଜନତା ଦଳ ଏଇ ସରକାରରେ ମନ୍ତ୍ରୀ ଥିଲେ ବହୁତ ପୁରୁଣା ଲୋକ ତାଙ୍କୁ ହଠାତ୍ ଯେତେବେଳେ ବାହାର କରିଦିଆଗଲା ମନ୍ତ୍ରିମଣ୍ଡଳରୁ ତାଙ୍କୁ କ'ଣ ତାଙ୍କ ମୁହଁରେ କାଳି ବୋଳି ଦିଆଗଲା ମୁଁ ସବୁବେଳେ ଏଇ ଉଦାହରଣକୁ କହେ ଯେ ସେ ଶାର୍ଡ ଅଫ୍ କରପସନରେ ଅଛନ୍ତି ଆପଣ ଦେଖନ୍ତୁ ତାଙ୍କୁ ଯେତେବେଳେ ଗୋଟେ ଶାଡ଼ୋ ଅଫ୍ କରପସନ୍ ଅଭିଯୋଗ ତାଙ୍କ ନାଁରେ କରାଗଲା ପୁଣି ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ କଥା କହୁଛନ୍ତି ସାରା ଓଡ଼ିଶାର ଲୋକ ତାକୁ ବିଶ୍ୱାସ କଲେ କିନ୍ତୁ ସମସ୍ତେ ମନରେ ରହିଲା ଯେ କ'ଣ ସେପସନ୍ ମୋତେ ତ ଲୋକ ଜାଣିବେ ଦୁର୍ନୀତିରେ ସେ କ'ଣ କରିଛନ୍ତି ଆଜି ପର୍ଯ୍ୟନ୍ତ ସେ କଥା ହେନି ସିଏ ତ ସ୍ୱର୍ଗକୁ ଚାଲିଗଲେଣି ମୁଁ ସେଇଥିଲାଗି କହିଲି ଲୋକଙ୍କ ମୁହଁରେ କଳା ବୋଳି ଦୁର୍ନୀତି ଅଭିଯୋଗ କରିକିରି ଏବଂ ତାଙ୍କୁ ନାନା ପ୍ରକାର ସରକାରୀ କର୍ମଚାରୀଙ୍କୁ ହଇରାଣ କରି ତାଙ୍କୁ ବର୍ତ୍ତମାନ ବ୍ୟବହାର କରାଯାଉଛି ଏଇ ରାଜନୈତିକ କାର୍ଯ୍ୟରେ ମୁଁ କଥା କରିବାରେ କହିବାର ଉଦ୍ଦେଶ୍ୟ ହେଉଛି ଆପଣ ଯାହା ପ୍ରଥମରୁ କହିଲେ ଦୀର୍ଘ ଚାଳିଶ ବର୍ଷ ଧରି ମୁଁ ଏଇଠି ସାମ୍ବାଦିକତା କରୁଛି ଏବଂ ଅତୀତରେ ଅନେକ ସରକାରଙ୍କୁ ଦେଖିଛି ବିଜୁ ପଟ୍ଟନାୟକଙ୍କ ସରକାର ଦେଖିଛି ଜାନୀ ପଟ୍ଟନାୟକଙ୍କ ସରକାରଙ୍କୁ ଦେଖିଛି ମୁଁ ଏ କଥା କହୁନି ଯେ ଅନ୍ୟ ସମୟରେ କୌଣସି ସମୟରେ ଯେଉଁମାନେ ସବୁ ଶାସନରେ ଥିଲେ କିଛି ନା କିଛି ସେମାନେ ସରକାରୀ କଳକୁ ନିଜର ରାଜନୈତିକ ଫାଇଦା ପାଇଁ ବ୍ୟବହାର କରିନାହାନ୍ତି ବୋଲି କିନ୍ତୁ ପାପର ମାତ୍ରା ଆ ଭିତରେ ଆହୁରି ଏତେ ବଢ଼ିଗଲାଣି ବିଜୁ ପଟ୍ଟନାୟକ ତ ଏଗୁଡ଼ାକ କିଛି ଶୁଣୁନଥିଲେ ଅନ୍ତତଃ ତାଙ୍କ ନାଁରେ ଅନ୍ତତଃ ଏଗୁଡ଼ାକ କୁହାଯାଇପାରିବନି ମୋର ତ କାଲି ଭଳିଆ ମନେ ପଡ଼ୁଛି ବିଜୁ ପଟ୍ଟନାୟକଙ୍କୁ ଏଇ ପଞ୍ଚାୟତ ନିର୍ବାଚନରେ କହିଲେ ଯେ ଆପଣ ପ୍ରଚାର କରିବାକୁ ଯିବେ ସେ କହିଲେ କହ ମୁଁ ଗୋଟେ ପଞ୍ଚାୟତ ନିର୍ବାଚନରେ ଯିବି ପ୍ରଚାର କରିବାକୁ ଲୋକ ଯାହାକୁ ଠିକ୍ ଭାବୁଛନ୍ତି ସେମାନେ ତାକୁ ଭୋଟ୍ ଦିଅନ୍ତୁ ମାନେ ଆପଣ ଦେଖନ୍ତୁ ୟାକୁ ହିଁ କୁହନ୍ତି ଷ୍ଟେଟସ୍ ମ୍ୟାନ୍ ସିଫ୍ ଜଣେ ନେତା ସେତିଭଳିଆ ଷ୍ଟେଟସ୍ ମ୍ୟାନ୍ ହୁଏ ଯେତେବେଳେ ତା ମନ ଭିତରେ ଏ ପ୍ରକାର গণতন্ত্ৰিক ব্যৱস্থা প্ৰকাৰ বিজু পট্টনা লোকসভা কিন্তু শাসক দলৰ এতিয়া ভয় কাই প্ৰশ্ন দলৰ এতিয়া ভয় কাহি চাতশ পচাশ ৰু অধিক জিলা পাৰিষদ জিটো বিধানসভাৰে শেষ তেৰ আচক দলৰ এতিয়া ভয় কাই ভয় তাৰ কাৰণ হ'ল আপোনাৰ আপোনাৰ গোটেই মিছৰে গোটেই প্ৰচাৰ কৰিব আমি অনেক বিকাশ কৰিছো আজি ଆପଣ ଯେତେବେଳେ କହିବେ ଯେ ଆମେ ସ୍ୱଚ୍ଛତାର ସ୍ୱଚ୍ଛ ଭାବରେ ଆମେ ନିର୍ବାଚନ ପରିଚାଳନା କରୁଛୁ ଆପଣ ଯେତେବେଳେ କହିବେ ଯେ ଆମର ଏତେ ଲୋକ ଜିତିଛନ୍ତି ଜିତିଛନ୍ତି ନିର୍ବାଚନରେ ଯେଉଁଟା ଆପଣ ଦେଖଉଛନ୍ତି ସ୍ୱଚ୍ଛତା ଯଦି ଥାଆନ୍ତା ହୁଏତ ପରିସ୍ଥିତି ଅଲଗା କିଛି ହୋଇଥାନ୍ତା ଏହି କିଛି ସମୟ ଆଗରୁ ଆପଣ ଯେଉଁ ଉଦାହରଣ ଦେଉଥିଲେ ଜଣେ ଜିତିଲେ ବୋଲିକିରି ମାଇକ୍ରେ ପ୍ରଚାର ହେଲା ତାପରେ କର୍ତ୍ତୃପକ୍ଷ କହୁଛନ୍ତି ନାଇଁ ସେଇଟା ଭୁଲ ହେଇଯାଇଥିଲା ଧରି ନିଆଯାଉ ତାଙ୍କ କଥା ଠିକ୍ ଧରି ନିଆଯାଉ ଯଦି ଆପଣ ଡିକ୍ଲେ କରିଥିଲେ ଜଣେ ବିଜୟୀ ହେଲେ ବୋଲିକିରି ପରବର୍ତ୍ତୀ ସମୟରେ ଆପଣ ତାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି ସବୁ ପାର୍ଟି କି ଆପଣ ଡାକିଥାନ୍ତେ ଡାକିକିରି ଆପଣ କହିଥାନ୍ତେ ଏୟା ଆମର ଭୁଲ ହେଇଯାଇଥିଲା ଆମେ ତାଙ୍କର ଘୋଷଣା କରିଥିଲୁ ଏୟା ପ୍ରକୃତରେ ହେଉଛି ଫଳ କେହି ମୁହଁ ଖୋଲି ନଥାନ୍ତେ ଆଜ୍ଞା କେହି ସେଠି ପ୍ରତିବାଦ କରିନଥାନ୍ତେ ଏହାକୁ କୁହନ୍ତି ସ୍ଵଚ୍ଛତା କିନ୍ତୁ କାହିଁ ଏ କଥା କରୁନାହାନ୍ତି କାହିଁକିନା ଯେତେବେଳେ ଆପଣ ଗୋଟେ ମିଛରେ ନିଜର ହାୱା କରିବେ

গোট রাজনৈতিক দলর অধিকার অ তা দলীয় প্রার্থীকে জিতবা অর্থ খরচ করে পার তা নেতা কি ভোট ভিক্ষা সে সবু জিনিস গোটে রাজনৈতিক দল দলর অধিকার কিন্তু কথা উঠুচি যেতবাল প্রশাসনিক লোক আকুকর দায়িত্ব রূপে নেবে এবে চালিয়ে আমার মিপালিটি ইলেকশন ডিক্লে হয়ে গলা মু আপনার গোটিয়ে উদাহরণ দেব চাহিবি খোর্ধার

ତା'ର ଗୋଟିଏ ମାତ୍ର କାରଣ ହେଉଛି ଆଜି ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ କଲେକ୍ଟରଙ୍କଠୁ ଆରମ୍ଭ କରିକି ଏସ୍ ପି ପର୍ଯ୍ୟନ୍ତ ବି ଡିଓଙ୍କଠୁ ଆରମ୍ଭ କରିକି ତହସିଲଦାର ପର୍ଯ୍ୟନ୍ତ ସମସ୍ତ ପ୍ରକାର ପ୍ରଶାସନିକ ବଳକୁ ସେ ପ୍ରାର୍ଥୀ ହୁଅନ୍ତୁ ସାଧାରଣ ଲୋକଟିଏ ହେଉ କିମ୍ବା ରାଜନୈତିକ ନେତା ହେଉ ଏଭଳି ଭାବରେ ସେମାନଙ୍କୁ ଭୟଭୀତ କରି ରଖିଛନ୍ତି ଯେ କୌଣସି ଲୋକ କିମ୍ବା କୌଣସି ନେତା ନିଜର ଇଣ୍ଡିପେଣ୍ଡେଣ୍ଟ ସୋଚ୍କୁ ନେଇ ରାଜନୀତି କରିପାରୁନାହିଁ ଯାହା ବିଜୁ ଜନତା ଦଳ ଚାହୁଁଛି ଯାହା ଥାର୍ଡ ଫ୍ଲୋର ଚାହୁଁଛି ଏଠି ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି ୟେସ୍ଥା ଏଇ ଯୋଉ କଥା ଆସୁଛି ମୁକାବିଲା କେମିତି ହବ ଲଢେଇ କେମିତି ହବ

ফম্প কথা যেতিয়া ক'লে মিছৰে যেতিয়া গোটেই নিজে প্ৰচাৰ কৰি যেতিয়া এষ্টাব্লিছ কৰিব আমি সব কাম কৰিছোঁ তেতিয়া গোটেই মিছ কু এষ্টাব্লিছ কৰিব যায়কি আমি জিতা ব্যৱস্থা কৰে চঞ্চক আজি ব্ৰহ্মপুৰৰ এবাৰ আমি নিৰ্বাচন কমিশন পাখি যাই যে পুলিচ অধিকাৰী মানে ফোন কৰোঁ অৰ্বানে আপোনাৰ উইড্ৰিড্ৰ নিৰ্বন কমিশন পাঁচ দিন উইড্ৰ

ଯେତେବେଳେ ଭାରତୀୟ ଜନତା ପାର୍ଟି ସବୁଆଡ଼େ ଉତ୍ସାହିତ ହୋଇକି ଲୋକ ଭୋଟ ଦେବା ପାଇଁ ଅର୍ବାନରେ ବସିଛନ୍ତି ସେତେବେଳେ ଇଏ ପାଞ୍ଚ ଦିନ ରଖିଛନ୍ତି ଯିଏ ନମିନେସନ୍ କରିବ ତା ପିଲା ତା ଭାଇ ତା ଅନ୍ୟାନ୍ୟ ସମସ୍ତଙ୍କୁ ଅଫିସର ଦାଦା ପୁତ୍ରା ଯୁଆଡ଼େ ଯେଉଁପଟେ ଅଛି ତାକୁ ଅଫିସର କଳ ବଳ କୌଶଳରେ ଏବଂ ନେତା ମନ୍ତ୍ରୀମାନେ ଏବଂ ୱିଡ଼୍ର କରିବା ପାଇଁ କରିଛନ୍ତି ଆଉ ଗୋଟେ ସବୁଠୁ ଗୋଟେ ଦୁଃଖ କଥା ହେଲା ଯେଉଁ ଯେଉଁ ରାଜ୍ୟରେ ମନ୍ତ୍ରୀ ପାୱାରଫୁଲ୍ ডেমোক্রেসি মন্ত্রী মানুষ পাওয়ার দিয়েছে কিন্তু বিজু জনতা দল মন্ত্রী মান স্থান কোটি সেক্রেটারি যে তন্ত্রী মানে অনেক বা সেক্রেটারি অনেক পিএ পাখে যাই ইয়ে

जेना समस्त बहुत बहुत धन्यवाद प्रशासन हूँ सबुज एवं गणतांत्रिक प्रक्रिया रे ये फंडा अपने जनता दल शासक दल ये निंदन जो पुलिस आ प्रशासन को व्यवहार कराउातिक अभोग आसूम जो मैंने कांड करुत पुलिस अफिसर हूं एगेस्टन तो हूनी बरवा दि जाए विड़मना जय जगन्नाथ